ମୋ ନାଁ ଅଛି ରାମଦାସ କିଲୋ, ଗ୍ରାମ ପଡ଼ୋଶୀ, ପଞ୍ଚାୟତ ଗଲୁ, ବ୍ଲକ ନନ୍ଦପୁର ଆଉ ମୋ ଜିଲ୍ଲା ଅଛି କୋରାପୁଟ। ଆଜି ମୋ ଜୀବନର ସ୍ୱପ୍ନ ମଧ୍ୟ ମୁଁ ପୁରା କରିପାରିଲି ନାହିଁ। ଡାଇରେକ୍ଟ ସର୍ଟକଟ୍ଲି କହିବାକୁ ଯାଉଛି ଯେ ମୁଁ ଗରିବ ଘରରେ ଜନ୍ମ ହେଇଛି। ତ ବାପା ମା ଯେତିକି ସେମାନେ ମୋତେ ସହାୟତା କଲେ ସେତିକିରେ ମୁଁ +3 କଲି। ତାପରେ ମୋ ଜୀବନର ଗୋଟେ ଏମିତି ସମସ୍ୟା ଆସିଲା, ଏମିତି ଅଭାବ ଅସୁବିଧା ଆସିଲା ଯେ ମୁଁ ଯେଉଁ କଲେଜରେ ପାଠ ପଢ଼ୁଥାଏ ସିମିଲିଗୁଡ଼ା କଲେଜ ସିମିଲିଗୁଡ଼ାରେ, ସେଠି ଫେରୁଥିବା ଅବସ୍ଥାରେ ରାସ୍ତାରେ ହଠାତ୍ ବିଚଳିତ ହେଇ ପଡ଼ିଲି। ସେହି ସମୟରେ ମୁଁ ପଡ଼ିଗଲି। ସେଇ ଦିନଠୁ କଷ୍ଟରେ ମୁଁ ସେଇଠୁ ଘରକୁ ଫେରିଲି। ଆଉ ତା ସକାଳଠୁ ମୋର ଗୋଡ଼ ଆଉ ଚାଲିଲା ନାହିଁ, ବୁଲି ପାରିଲି ନାହିଁ, ଏକ ଯାଇପାରିଲା ନାହିଁ କି ଝାଡ଼ା ଯାଇପାରିଲି ନାହିଁ। ମୁଁ ଜାଣେ ମୁଁ ବିନା କ୍ଷମତା ହେଇକି ବି ଆଜି ମୋର ବାପା ମାଆଙ୍କର ସ୍ୱପ୍ନ ମୁଁ ପୁରା କରିବି ବୋଲି ମୁଁ ଚେଷ୍ଟା କରିଥିଲି, ତଥାପି କରିପାରିଲି ନାହିଁ। ଆଜି ଗରିବ ଭାବରେ ଘର ଚାରିକାନ୍ଥ ଭିତରେ ମୋର ଜୀବନ ବିତି ଯାଉଛି। ଆଜି ଏକ ଯିବା ପାଇଁ ସୁଯୋଗ ମିଳୁନାହିଁ, ଝାଡ଼ା ଯିବା ପାଇଁ ସୁଯୋଗ ମିଳୁନାହିଁ। ଏମିତି ଅବସ୍ଥା ପରିସ୍ଥିତି ହେଇକି ଯେତେବେଳେ ମାଆଙ୍କ ଗର୍ଭରେ ମୁଁ ଜନ୍ମ କଲି ସେତେବେଳେ ମୋର ମୁଁ ପେନସନ୍ ଦିଆଯାଉଛି, ମୋତେ ପେନସନ୍ ଦିଆଯାଉଛି 1000 ଟଙ୍କା। ସେ 1000 ଟଙ୍କାରେ ମୁଁ ଚଳିପାରୁନାହିଁ। ଏତିକି ଅନୁରୋଧ କରିବି ଯେ ସରକାରଙ୍କ ପାଖରେ ମୋତେ 3000 ଅଧିକ ପ୍ଲସ୍ ଦିଆଯାଉ। ମୁଁ 1000 ଟଙ୍କାରେ ଚଳିପାରିବି ନାହିଁ। ଏତିକି ମୁଁ ସରକାରଙ୍କ ଠାରୁ ଅନୁରୋଧ କରିବି। ଯଦି ମୁଁ ସରକାରଙ୍କ ଠାରୁ କିଛି ସହାୟତା ପାଇପାରିଲେ ମୁଁ ତାଙ୍କ ହିସାବରେ କିଛି ଜୀବନ ଆଗକୁ ବିତେଇବି। ସରକାର ମୋତେ କୌଣସି ଜାଗାରେ ମୋତେ ଆଟାଚ୍ କଲେ ମୁଁ ଭଲରେ ରହିପାରିବି। ସରକାରକୁ ମୋର ଏତିକି ଅନୁରୋଧ।